ଆପଣ ଏ ଗଛକୁ ଜାଣିଛନ୍ତି କି, ଏହି ଗଛର ଉପକାରିତା ବିଷୟରେ? ଆଚ୍ଛା କୁହନ୍ତୁ, ଏ ଗଛର ନାମ କ'ଣ? ଯଦି ଜାଣିଛନ୍ତି କମେଣ୍ଟରେ ଜଣାନ୍ତୁ ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ। ମୁଁ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ମୋ ନୂଆ ଭିଡ଼ିଓକୁ। ଏହି ଗଛର ନାମ ଅନାନା ଗଛ। ଆମର ଏପଟେ ଅନାନା ଗଛ କହନ୍ତି। ଆପଣଙ୍କ ସେପଟେ ଏହି ଗଛକୁ କ'ଣ କହନ୍ତି କମେଣ୍ଟରେ ଜଣାଇବେ। ଆପଣମାନେ ଦେଖୁଛନ୍ତି, ଏହି ପତ୍ର ଓ ଫୁଲକୁ ତୋଳିଛି ଓ ସେହି ପତ୍ର ଫୁଲକୁ ଧୋଇ ତାର ସବୁ ପାଣିକୁ ବାହାର କରି ଶିଳ ସାହାଯ୍ୟରେ ବାଟିବା ପୂର୍ବରୁ ଖଣ୍ଡିଏ ଆମ୍ବୁଲ ବା ତେନ୍ତୁଳି ଦେଇ ତାକୁ ଭଲ ଭାବରେ ଚିକ୍କଣ କରି ବାଟିଦେବେ। ଦେଖନ୍ତୁ, ମୁଁ ବାଟି ଦେଇଛି। ପୁଣି ଆମେ ଏବେ ହାତରେ ବର୍ତ୍ତମାନ ଲଗାଇବା। ଏବେ ଆପଣଙ୍କୁ ଗୋଟେ କଥା କହିବି। ଆମେମାନେ ଯେଉଁ ମେହେନ୍ଦି ଲଗାନ୍ତି, ହାତ ତ ସୁନ୍ଦର ଦିଶେ, କିନ୍ତୁ 2ରୁ 3 ଦିନ ମଧ୍ୟରେ ଛାଡ଼ି ଯାଇଥାଏ। କିନ୍ତୁ ଏହି ଅନାନା ମେହେନ୍ଦି ନା ପ୍ରାୟ 7ରୁ 8 ଦିନ ରହିଥାଏ। ଏହା ଆପଣ ପରୀକ୍ଷା କରିପାରନ୍ତି। ଏବେ ଦେଖନ୍ତୁ, ମୁଁ ହାତରେ ଲଗେଇଲି, ପୁଣି ବଳକା ହୋଇଥିବାରୁ ଗୋଡ଼ରେ ମଧ୍ୟ ଲଗେଇଲି, ଯାହା ଅଳତା ପରି ଦେଖାଯିବ। ଗୋଟିଏ ଘଣ୍ଟା ପରେ ଦେଖନ୍ତୁ ରିଜଲ୍ଟ ଆପଣ ଆଖି ସାମ୍ନାରେ। ମୁଁ ଯେଉଁ ଡାହାଣ ହାତରେ ବାଟିଥିଲି ଆଉ ମେହେନ୍ଦି ଲଗେଇଥିଲି, ଦେଖନ୍ତୁ ମୋ ହାତ କେମିତି ଲାଲ ହେଇଯାଇଛି। ଏବେ ମୋ ପାଦ ଦେଖନ୍ତୁ କେମିତି ଅଳତା ପରି ଦେଖାଯାଉଛି। ସତ କହିଲି ନା ସାଙ୍ଗମାନେ? ଆପଣମାନେ ବି ଥରେ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ।